ଦଶରଥଙ୍କର କୌଣସି ସନ୍ତାନ ନଥିଲା, ତେଣୁ ସେ ସବୁବେଳେ ଉଦାସ ରହୁଥିଲେ। ତାଙ୍କର କେବେ ରାଜକାର୍ଯ୍ୟରେ ମନ ଲାଗୁନଥିଲା। ଏକଦା ଦଶରଥ ବନ ବିହାର କରୁଥିଲେ। ସେଠାରେ ତାଙ୍କର ଗରୁଡ଼ ପକ୍ଷୀ ରାଜ ସଙ୍ଗରେ ଦେଖା ହେଲା। ଗରୁଡ଼ ପକ୍ଷୀ ଦଶରଥଙ୍କୁ ପଚାରିଲେ, ଆପଣ ମନ ଦୁଃଖ କାହିଁକି କରିଛନ୍ତି? ଦଶରଥ କହିଲେ, ମୁଁ ନିଃସନ୍ତାନ, ସେଥିପାଇଁ ମୋ ରାଜ୍ୟର କିଏ ଉତ୍ତରାଧିକାରୀ ହେବ, ସେଥିପାଇଁ ମୁଁ ସବୁବେଳେ ଚିନ୍ତାରେ ରହୁଛି। ଗରୁଡ଼ ପକ୍ଷୀ କହିଲେ, ଆପଣ ନିଶ୍ଚୟ 4ଟି ସନ୍ତାନର ପିତା ହେବେ। ଏକଥା ମୁଁ ନିଜେ ସ୍ୱୟଂ ନାରାୟଣଙ୍କ ମୁଖରୁ ଶୁଣିଛି। ଦଶରଥ ଏକଥା ବିଶ୍ୱାସ କଲେନି। ଗରୁଡ଼ ପକ୍ଷୀ କହିଲେ, ଆପଣ ସତ୍ୟ କରନ୍ତୁ, ଯଦି ଆପଣ 4ଟି ସନ୍ତାନର ପିତା ହେବେ, ତାହେଲେ ଆପଣ ମୋତେ ପ୍ରଥମ ସନ୍ତାନକୁ ଦେବେ। ଦଶରଥ ବଚନ ଦେଲେ, ଯଦି ମୁଁ 4ଟି ସନ୍ତାନର ପିତା ହୁଏ, ତେବେ ମୁଁ ମୋ ପ୍ରଥମ ସନ୍ତାନକୁ ତମକୁ ଦେଇଦେବି। ସମୟାନୁକ୍ରମେ ରାମ ଜନ୍ମ, ରାମଙ୍କର ରାଜ୍ୟ ଅଭିଷେକ, ଆଉ ତାପରେ ରାମ ବନବାସ କଲେ। ରାମ ବନବାସ ସମୟରେ ଦଶରଥ ଦେହତ୍ୟାଗ କଲେ। କିନ୍ତୁ ରାମ ସେତେବେଳେ ଅଯୋଧ୍ୟା ଯାଇନଥିଲେ କି ଜଙ୍ଗଲରେ ଦଶରଥଙ୍କର କୌଣସି ଶୁଦ୍ଧିକ୍ରିୟା କରିନଥିଲେ। କିନ୍ତୁ ରାବଣ ସୀତାଙ୍କୁ ହରଣ କଲାବେଳେ ଜଟାୟୁ ପକ୍ଷୀ ସୀତାଙ୍କୁ ରକ୍ଷା କରିବାକୁ ଯାଇ ଆଘାତ ପାଇ କ୍ଷତବିକ୍ଷତ ଅବସ୍ଥାରେ ପଡ଼ି ରହିଥିଲେ। ତାପରେ ରାମ ତାଙ୍କୁ କୋଳରେ ଉଠାଇ ଚିକିତ୍ସା କରିଥିଲେ। ଜଟାୟୁଙ୍କର ତାଙ୍କ କୋଳରେ ଦେହତ୍ୟାଗ କରିଥିଲେ। ରାମ ତାଙ୍କର ସବୁକିଛି ଶୁଦ୍ଧିକ୍ରିୟା କରିଥିଲେ, ତାଙ୍କୁ ମୁଖାଗ୍ନି ମଧ୍ୟ ଦେଇଥିଲେ। ରାମ ସବୁଠୁ ମର୍ଯ୍ୟାଦା ପୁରୁଷ ସମସ୍ତେ ଜାଣିଛନ୍ତି, ତେଣୁ ସେ ପିତାଙ୍କ କଥା ଅନୁସାରେ ଗରୁଡ଼ ପକ୍ଷୀଙ୍କୁ ତାଙ୍କ ପିତା ମାନୁଥିଲେ।